আপনার প্রিয় নাম চ্যানেল নাম্সপ্রেস আসন্ত এ বুধিয়া পিলার কমাল উত্তর কার্যক্রমে সামিল হওয়া বুদ্ধিমান প্রশ্ন এক তুমি গোটি সা দেওয়া গল সাৎকারে পচারা গলা তুমি যেচ অতিক্রম করে আসিছ তার সংখ্যা কেত তুমি কিন্তু তার সংখ্যা গণিন তেমনি প্রশ্ন কথা কি সন্তোষজনক উত্তর দেব ଏକାଧିକ ପାହାଚ ବୋଲି କହିବି ବୁଦ୍ଧିମାନ ପ୍ରଶ୍ନ ଦୁଇ ଛତା ନେଇ ତିନୋଟି ପିଲା ଗୋଟିଏ ଗଛ ତଳେ ଆଶ୍ରୟ ନେଲେ ତଥାପି ସେମାନେ ଓଦା ହେଲେ ନାହିଁ କାହିଁକି ସେତେବେଳେ ବର୍ଷା ହେଉନଥିଲା ବୁଦ୍ଧିମାନ ପ୍ରଶ୍ନ ତିନି ଗୋଟିଏ ଠୁଙ୍ଗାରେ ଦଶଟି ବରା ଅଛି ଦଶଟି ପିଲାଙ୍କ ମଧ୍ୟରେ ଗୋଟିଏ ଲେଖାଏଁ କିପରି ବାଣ୍ଟିଲେ ଠୁଙ୍ଗାରେ ଗୋଟିଏ ବରା ରହିଯିବ ଶେଷ ବରାଟି ଠୁଙ୍ଗା ସହ ନେଲେ ବୁଦ୍ଧିମାନ ପ୍ରଶ୍ନ ଚାରି ରାଜୁ ଭାରି ଦୁଷ୍ଟ ସେଥରେ ତାଙ୍କ ବଗିଚାରେ ବସିଥିବା ଗୋଟିଏ ଚଢ଼େଇ ପଲକୁ ବଡ଼ ପଥରଟିଏ ଫୋପାଡ଼ିଲା ଫଳରେ ଗୋଟିଏ ଚଢ଼େଇ ମରିଗଲା ଓ ତାପରେ ସେ ଆଉ ଗୋଟିଏ ପଥର ଫୋପାଳିଲା ଏଥର ଆଉ କେତୋଟି ଚଢ଼େଇ ମରିଥିବେ କହିଲ ଗୋଟିଏ ବି ନୁହେଁ କାରଣ ବାକି ସବୁ ଚଢ଼େଇ ଉଡ଼ି ଯାଇଥିବେ ବୁଦ୍ଧିମାନ ପ୍ରଶ୍ନ ପାଞ୍ଚ କେଉଁ ଖେଳରେ ହାତୀ ଘୋଡ଼ା ଉଟ ଓ ନୌକା ଦରକାର ପଡ଼ନ୍ତି ଚେସ୍ ଖେଳରେ ବୁଦ୍ଧିମାନ ପ୍ରଶ୍ନ ଛଅ ଅଣ୍ଡା ପାଛିଆରେ ଏକ ଡର୍ଜନ ଅଣ୍ଡା ଥିଲା ତୁମେ ତିନୋଟି ଅଣ୍ଡା ଆଣିଲ ତୁମ ପାଖରେ କେତୋଟି ଅଣ୍ଡା ରହିଲା ତିନୋଟି ଅଣ୍ଡା ରହିଲା ଅନ୍ୟ ସବୁ ତୁଦ୍ଧିମାନ ପ୍ରଶ୍ନ ସାତ ଜଣେ ବାଟୋଇ ପାଣି ପିଇବା ପାଇଁ ଗୋଟିଏ ନଳକୂପ ପାଖକୁ ଯାଉଥିଲା ବାଟରେ ସିଏ ଛଅ ଜଣ କୁଲି ଯାଉଥିବାର ଦେଖିଲା ପ୍ରତ୍ୟେକ କୁଲି ଦୁଇଟି ଲେଖାଏଁ ପିଲା ସାଙ୍ଗରେ ନେଉଥିଲେ ପ୍ରତ୍ୟେକ ପିଲା ଗୋଟିଏ ଲେଖାଏଁ ବିଲେଇ କାଖେଇଥିଲେ କହିଲ ମୋଟରେ କେତୋଟି ଜୀବ ପାଣି ପିଇବାକୁ ଯାଉଥିଲେ ଗୋଟିଏ ଜୀବ କେବଳ ବାଟୋଇଟି ପାଣି ପିଇବାକୁ ଯାଉଥିଲା বুদ্ধিমান প্ৰশ্ন আঠ কলা ৰং তাৰ গোড় গোটি শীত দিনে সি আমে শুয় খৰা দিনে সি ছাই দিয়ে বৰষা হেলে সি কান্দু থাকে কয় দেখি কি বুদ্ধিমান প্ৰশ্ন ন মুহ দন্তু কামুডায় কহিল দেখি কি ବୁଦ୍ଧିମାନ ପ୍ରଶ୍ନ ଦଶ ଗତିକୃଷ୍ଣ ଘର ଭିତରକୁ ପଶିଯାଇ ଦେଖିଲା ତା ବାପା ଶ୍ୱଶୁର ଏବଂ ଶିକ୍ଷକ ବସି କଥାବାର୍ତ୍ତା ହେଉଛନ୍ତି ସେ ପ୍ରଥମେ ଓ ଶେଷରେ କାହାକୁ ନମସ୍କାର କରିବ ପ୍ରଥମେ ଜନ୍ମଦାତା ପିତା ତାପରେ ବିଦ୍ୟାଦାତା ଗୁରୁ ଓ ଶେଷରେ କନ୍ୟାଦାତା ଶ୍ୱଶୁରଙ୍କୁ ପ୍ରଣାମ କରିବା ଉଚିତ ଏକ ବିଶେଷ ସୂଚନା ନମସ୍କାର ଏତଦ୍ଵାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିକୁ ଟିପି ଦିଅନ୍ତୁ ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ୍ ଦେଖିପାରିବେ ବୁଦ୍ଧିମାନ ପ୍ରଶ୍ନ ଏଗାର ପିଲାମାନେ ଗୋଟିଏ ଛୋଟ ବଲ୍ ଖେଳୁଥିବା ବେଳେ ବଲ୍ଟି ଗୋଟିଏ ବରଗଛ କୋରଡ଼ାରେ ପଶିଗଲା କୋରଡ଼ାରେ ସାପ ଥାଇପାରେ ବୋଲି ଆଶଙ୍କା କରି ତାହା ମଧ୍ୟକୁ ହାତ ଦ୍ୱାରା କୌଣସି ଯନ୍ତ୍ରପାତି ପୂରାଇବାକୁ ସାହସ କଲେ ନାହିଁ ସେମାନେ କ'ଣ କଲେ ବଲ୍ଟିକୁ ପାଇପାରିବେ କୋରଡ଼ରେ ପାଣି ଢାଳିଲେ ବଲ୍ଟି ଭାସି ଉଠିବ ବୁଦ୍ଧିମାନ ପ୍ରଶ୍ନ ବାର ପୁଷ୍ପା ଜଣେ ଝିଅ ସହ ଗାଧୋଇ ଯାଉଥିଲା ମୁଁ ପଚାରିଲାରୁ ସେ କହିଲା ଏ ଝିଅଟି ମୋ ମାଆଙ୍କ ଭଉଣୀର ଭାଇର ସ୍ତ୍ରୀଙ୍କ ଝିଅ ସେ ଝିଅ ସହ ପୁଷ୍ପାର କି ସମ୍ପର୍କ ଅଛି ମାମୁଁ ଝିଅ ଭଉଣୀ ବୁଦ୍ଧିମାନ ପ୍ରଶ୍ନ ତେର ଖରାରେ ଗୋଟିଏ ଲୁଗା ଶୁଖିବା ପାଇଁ ଆଠ ମିନିଟ୍ ସମୟ ଲାଗେ ସେହିପରି ଆଠଟି ଲୁଗା ଶୁଖିବା ପାଇଁ କେତେ ମିନିଟ୍ ସମୟ ଲାଗିବ ଆଠ ମିନିଟ୍ କାରଣ ଲୁଗା ସଂଖ୍ୟା ଯେତେ ବଢ଼ିଲେ ବି ସମୟ ଅପରିବର୍ତ୍ତିତ ରହେ ବୁଦ୍ଧିମାନ ପ୍ରଶ୍ନ ଚଉଦ ଏକ ଠାରୁ ନଅ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ ପଇଁଚାଳିଶ ଏଠାରେ ସୂତ୍ରଟି ହେଲା ଶେଷ ସଂଖ୍ୟା ଗୁଣନ ପରବର୍ତ୍ତୀ ସଂଖ୍ୟା ହରଣ ଦୁଇ ସମାନ ନଅ ଗୁଣନ ଦଶ ହରଣ ଦୁଇ ସମାନ ପଇଁଚାଳିଶ ବୁଦ୍ଧିମାନ ପ୍ରଶ୍ନ ପନ୍ଦର ଗୋଟିଏ ବଳଦ ଆଗରେ ଦୁଇଟି ବଳଦ ପୁଣି ଗୋଟିଏ ବଳଦ ପଛରେ ଦୁଇଟି ବଳଦ ଚାଲୁଛନ୍ତି ତେବେ ସେହି ଧାଡ଼ିରେ କେତୋଟି ବଳଦ ଚାଲୁଛନ୍ତି ତିନୋଟି ବଳଦ ଚାଲୁଛନ୍ତି ବୁଦ୍ଧିମାନ ପ୍ରଶ୍ନ ଷୋହଳ ଗୋଟିଏ ରାଜ୍ୟର ରାଜା ଭଗବାନଙ୍କ ଠାରୁ କେଉଁ ଗୁଣରେ ବା ଉପାୟରେ ବଡ଼ ରାଜା ପ୍ରଜାକୁ ନିଜ ରାଜ୍ୟରୁ ତଡ଼ି ଦେଇପାରେ କିନ୍ତୁ ଭଗବାନ କେଉଁଠିକି ତଡ଼ିବେ ବୁଧିବାର ପ୍ରଶ୍ନ ସତର କାହାର ଉତ୍ତରାଧିକାରୀ ଅସଂଖ୍ୟ ଓ ଅମର ସଂଖ୍ୟା ଏକ ଏହାପରେ ସବୁ ସଂଖ୍ୟା ଆସେ ଏଣୁ ଏହାର ଉତ୍ତରାଧିକାରୀ ଅସଂଖ୍ୟ ଓ ଅମର ବୁଦ୍ଧିମାନ ପ୍ରଶ୍ନ ଅଠର ଭୁବନେଶ୍ୱରରେ ଦୁଇ ଜଣ ଆଦିବାସୀ ଯାଉଥିଲା ବେଳେ ମୁଁ ତାଙ୍କ ପରିଚୟ ପଚାରିଲି ଜଣେ ଅନ୍ୟ ଜଣର ପୁଅ କିନ୍ତୁ ପ୍ରଥମ ଜଣେଟି ପୁଅର ବାପା ନୁହେଁ ତେବେ ସେ ତାର କଣ ହେବ ମା ବୁଦ୍ଧିମାନ ପ୍ରଶ୍ନ ଉଣେଇଶ ଶ୍ରୀ ଓ ଶ୍ରୀମତୀ ପଟ୍ଟନାୟକଙ୍କ ଛଅ ଝିଅ ଏବଂ ପ୍ରତ୍ୟେକ ଝିଅର ଗୋଟିଏ ଲେଖେ ଭାଇ ତେବେ ପଟ୍ଟନାୟକ ପରିବାରରେ କୁଟୁମ୍ବ କେତେ ନଅ ଜଣ ବାପା ମା ଛଅ ଜଣ ଝିଅ ଓ ଗୋଟିଏ ପୁଅ ବୁଦ୍ଧିମାନ ପ୍ରଶ୍ନ କୋଡ଼ିଏ କେଉଁ ଖେଳରେ ବିଜୟୀ ଦଳ ପଛକୁ ଯାଆନ୍ତି ଦୌଡ଼ି ଟଣା ଖେଳ ବୁଦ୍ଧିମାନ ପ୍ରଶ୍ନ ଏକୋଇଶ ଶୀତ ଦିନରେ ଧଳା ଲୁଗା ନା ରଙ୍ଗୀନ ଲୁଗା ପିନ୍ଧିଲେ କମ୍ ଶୀତ ହେବ ରଙ୍ଗୀନ ଲୁଗା ପିନ୍ଧିଲେ କମ୍ ଶୀତ ହେବ ରଙ୍ଗୀନ ଲୁଗା ସୂର୍ଯ୍ୟ କିରଣରୁ ଉତ୍ତାପ ଟାଣି ରଖେ କିନ୍ତୁ ଧଳା ଲୁଗା ଉତ୍ତାପ ବିଚୁରଣ କରିଦିଏ ବୁଦ୍ଧିମାନ ପ୍ରଶ୍ନ ବାଇଶ ସେଇଟା ଏତେ ଦୁର୍ବଳ ଯେ ଟିକେ ପବନ ହେଲେ ହଲିଯାଏ ସେଇଟା କଣ ପାଣି ବୁଦ୍ଧିମାନ ପ୍ରଶ୍ନ ତେଇଶ ମୁଁ ଘରୁ ବାହାରକୁ ଗଲାବେଳେ ବନ୍ଧ ପାଖରେ ମୋ ବାମ ପଟେ ଦୁଇଟି କୁକୁଡ଼ା ଦେଖିଲି ପୁଣି ବାହାରୁ ଘରକୁ ଫେରିଲା ବେଳେ ବନ୍ଧ ପାଖରେ ମୋ ଡାହାଣ ପଟେ ଦୁଇଟି କୁକୁଡ଼ା ଦେଖିଲି ମୋ ଠାରେ କେତେଟି କୁକୁଡ଼ା ବନ୍ଧ ପାଖରେ ଥିଲେ ସେହି ଦୁଇଟି କୁକୁଡ଼ା ଯିବାବେଳେ ବାମ ପାଖ ଓ ଲେଉଟିବା ବେଳେ ଡାହାଣ ପାଖ ଏକା କଥା ବୁଦ୍ଧିମାନ ପ୍ରଶ୍ନ ଚବିଶ ଗାଁର ସ୍ତ୍ରୀ ଲୋକମାନେ ଅନେକ ସମୟରେ ଲୁଗାକାନିରେ ଗଣ୍ଠି ପକାନ୍ତି କାହିଁକି କଥା ମନେ ରଖିବାକୁ ସ୍ତ୍ରୀ ଲୋକମାନେ ଲୁଗାରେ ଗଣ୍ଠି ପକାନ୍ତି ବୁଦ୍ଧିମାନ ପ୍ରଶ୍ନ ପଚିଶ କେଉଁ ମାସ କେଉଁ ତାରିଖରେ ଜନ୍ମ ହୋଇଥିବା ଲୋକ ସବୁ ବର୍ଷ ଜନ୍ମଦିନ ପାଳିପାରିବ ନାହିଁ ফেব্রুয়ারী অনতি তারিখে জন্ম হেউথিবা লোক সে প্রতি চারি বর্ষের থাক জন্মদিন পারিব। প্রতিভাবান ছাত্র ছাত্রী এক শুভ খবর যদি আপনার ভিতরে কৌশি আশ্চর্য প্রতভা থাকে মোবাইল আমর যোগাযোগ করতু আমি আপনার আম ইউট্যুব চ্যানেল প্রতীভা প্রদর্শন সুযোগ দেওয়া চেষ্টা করব বয়স 2 वर्ष रु 18 वर्ष हाम्रो राज्य कार्यालय रो ठिकाना हैला सुपरस्टार्स एक्सप्रेस ইউটিউব চ্যানেল কেয়ার অফ ब्रिगेड भवन প্লট নাম্বার L 1739 फेज 2 পোস্ট ডুমডুমা হাউজিং বোর্ড কলোনি ভায়া খন্ডগিরি ভুবনেশ্বর পিন 7510